जहाँ भी कहो आज जाए आम मैंने के निज पैसा खाइल कि आग को भी खाइबुन आउ कौन ऑल ओडिशा रे आम केवल एमती ही तीन टा झील जी के निज पैसा खाऊनि ऑल ओडिशा कौन ऑल इंडिया कौन ए इंडिया रे बिना आम भले पट्टी मरा झील मिले अरे आज कौन नुआ पकड़ा पटेचु अरे बकरा नुहे से गोटे डामोरा काउटा बट जहाँ भी कह बहुत इनोसेंट क्यों बे तीनटा जाक माल पूरा नंगा है बे तोर के फाइनल कर तोर डाण तो मोर ताले तोर तोर डाण आ रहा मझी से मोर आई तीनटा जाक आज फाइनाली सेटिंग हम କେମିତି ଅଛ ତମେ ଆଉ ଏମାନେ ତମ ସାଙ୍ଗ ବୋଧ ଆମେ ଏଇସବୁ କଥା ପରିଚିତ ହେଇପାରିବା ନା ଫାର୍ଷ୍ଟ ଟିକେ ଷ୍ଟାର୍ଟର୍ଟା ଅର୍ଡ଼ର କରିଦେବା ଷ୍ଟାର୍ଟର୍ କ'ଣ ଏଣ୍ଡର୍ ବି ଅର୍ଡ଼ର କରିଦେବା ଏଣ୍ଡର୍ ମାନେ ମେନ୍ କୋର୍ସ ଓକେ ଓକେ ଲେଟ୍ ମି ଅର୍ଡ଼ର ହେ ୱେଟର୍ ଦେଖ ତମେ କ'ଣ ଖାଇବ ମୋର ଗୋଟେ ଚିକେନ୍ ଫ୍ରାଏଡ଼୍ ରାଇସ୍ ଚିକେନ୍ ୱିଙ୍ଗସ୍ ଗୋଟେ ପେପର୍ ଚିକେନ୍ ବି ତିନିଟା ନେଇଯିବ ଠିକ୍ ଅଛି ଆଚ୍ଛା ଲେଖ ଗୋଟେ ଚିକେନ୍ ବିରିୟାନୀ ଦୁଇଟା ମଟନ୍ ବିରିୟାନୀ ଗୋଟେ ଫ୍ରାଏଡ଼୍ ରାଇସ୍ ଚିକେନ୍ ହଟ୍ ଗାର୍ଲି ତିନିଟା ଫୁଲ୍ ଆଣିବ ସେଟା ପହଞ୍ଚିଲି ବି ଦୁଇଟା ଆଚ୍ଛା ତମେ କ'ଣ ଖାଇବ ମୁଁ କିଛି ଖାଇବିନି ତମେ ଖାଇଲେ ମୋର ପେଟ ପୁରିଯିବ ମୋତେ ଖାଲି ଗୋଟେ ଗ୍ଲାସ୍ ପାଣି ଦେବ ସାର୍ ରେଗୁଲାର ନା ମିଳିବ ପଇସା କେଉଁଟାରେ ପଡ଼ିବନି ରେଗୁଲାର ତାହେଲେ ସେଇଟା ବୁଢ଼ା ବୟସରେ ଝାଲାମାଲା ମଧୁବାଲା ଏଥର ଖାଇବା ଭଲ ଲାଗୁ ନା ନ ଲାଗୁ ଏଠି ଡେଲି ଆସିବାକୁ ପଡ଼ିବ ମାଲ ଗୁଡ଼ାକୁ ଦେଖି ଆଖି ଗୁଡ଼ାକ ପଡ଼ି ଯାଉଛି ଆଇ ମୁଁ ତମକୁ କେତେ ଥର ପଚାରି ସାରିଲିନି ତମ ଫେସ୍ ପାଇଁ ତମେ କ'ଣ ଫେୟାରନେସ୍ କ୍ରିମ୍ ୟୁଜ୍ କରୁଛ ଆଜି ଫାଇନାଲ୍ କୁହ ମୋତେ ତତେ ମୁଁ ଆଜି ଫାଇନାଲି କହୁଛି ମୁଁ ମୋ ଫେସ୍ ପାଇଁ କୌଣସି ବି ଫେୟାରନେସ୍ କ୍ରିମ୍ ୟୁଜ୍ କରେନି ମୁଁ ୟୁଜ୍ କରେ ମୁସ୍ତାକର ହର୍ବାଲ୍ ସ୍କିନ୍ ଲାଇଟନିଂ ଅଏଲ୍ ଯେଉଁଟାକି 100% ନେଚୁରାଲ୍ ଅଏଲ୍ ଏଥିରେ ଅଛି ଚନ୍ଦନ ଆଉ ହଳଦୀର ଗୁଣ ଯେଉଁଟା ଆପଣଙ୍କର ଫେସ୍ର ପିମ୍ପଲ୍ସ ଆଉ ଏକ୍ନି ଭଳିଆ ପ୍ରୋବ୍ଲେମ୍କୁ ରିମୁଭ୍ କରିଦିଏ ଆଉ ଏଇଟା ଫେସ୍କୁ ଭିତରକୁ ଯାଇକି ବ୍ରାଇଟ୍ କରିବାରେ ସାହାଯ୍ୟ କରେ ଏଇଟାକୁ ୟୁଜ୍ କରିବା ବହୁତ ସହଜ ପ୍ରଥମେ ମୁଁ 3-4 ଡ୍ରପ୍ ହାତରେ ନେବି ଆଉ ତାକୁ ଫେସ୍ରେ ବହୁତ ଭଲସେ ମୁଁ ଆପ୍ଲାଏ କରିବି ତାପରେ ଠିକ୍ 10-12 ମିନିଟ୍ ପରେ ମୁଁ ମୋ ଫେସ୍କୁ ୱାଶ୍ କରିବି ଯେଉଁଟାକି ମୁସ୍ତାକ ରହି ଫେସ୍ ୱାଶ୍ ଯେଉଁଟାକି ନ୍ୟୁ ପ୍ରଡ଼କ୍ଟ ତା'ର ନାଁ ହେଉଛି ସି ବ୍ରିଜ୍ ଫେସ୍ ୱାଶ୍ ଏଇଟା ମୋ ହିସାବରେ ସବୁଠୁ ବେଷ୍ଟ ଫେସ୍ ୱାଶ୍ କାହିଁକି ନା ଏଥିରେ ଅଛି ସି ମାଉସ୍ ସି ମାଉସ୍ ଇଜ୍ ଏ ୱାନ୍ ଟାଇପ୍ ଅଫ୍ ସି ଭିର୍ ଯେଉଁଟା ଆପଣଙ୍କ ଫେସ୍ର ସ୍କିନ୍ ଟୋନ୍କୁ ବ୍ରାଇଟ୍ କରାଏ ଫେସ୍ର ପିଗମେଣ୍ଟେସନ୍କୁ କମାଏ ଆଉ ସ୍କିନ୍କୁ ହାଇଡ୍ରେଟେଡ଼୍ ରଖେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଟା ସବୁଠୁ ଅଏଲ୍ ବାଲାନ୍ସ କରିକି ରଖେ ଯେଉଁଥିପାଇଁ ଆପଣଙ୍କ ଫେସ୍ଟା ସବୁଠୁ ସୁନ୍ଦର ଲାଗେ ମୋ ହିସାବରେ ଏଇଟା ସବୁଠୁ ବେଷ୍ଟ ଫେସ୍ ୱାଶ୍ କାହିଁକି ନା ଏଥିରେ ଅଛି ସାଲସିଲିକ୍ ଏସିଡ଼୍ ଯେଉଁଟା ଆପଣଙ୍କର ଫେସ୍ର ପିମ୍ପଲ୍ସ ଆଉ ଏକ୍ନି ଭଳିଆ ପ୍ରୋବ୍ଲେମ୍କୁ ଚୁଟକିରେ ରିମୁଭ୍ କରିଦିଏ ଆହୁରି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସେଇ ଯେଉଁ ଫେସ୍ ୱାଶ୍ରେ ଯେଉଁ ବ୍ରଶ୍ଟା ଲାଗିଛି ସେଇଟା ହେଉଛି ସିଲିକନ୍ ବେସ୍ଡ ବ୍ରଶ୍ ଯେଉଁଟାକି ବହୁତ ସଫ୍ଟ ଆଉ ଫେସ୍ରେ ୟୁଜ୍ କଲେ ବହୁତ କ୍ଲିୟର୍ ଫିଲ୍ ହୁଏ ତ ମୋ ହିସାବରେ ଏଇଟା ସବୁଠୁ ବେଷ୍ଟ କମ୍ବୋ ପ୍ରଡ଼କ୍ଟ ଫର୍ ମେନ୍ ଆଚ୍ଛା ଭାଇ ମୁଁ ଏଇଟାକୁ ପାଇବି କେଉଁଠୁ କିଛି ନାହିଁ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଆପଣ ମୋର ଆରାମସେ ଯାଇକି ଅର୍ଡ଼ର କରିପାରିବେ ଆଉ ହଁ ମୁଁ ଏଇଟାକୁ ପର୍ସନାଲି ୟୁଜ୍ କରୁଛି ଆଉ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳୁଛି ତ ଆପଣମାନେ ବି ଯାଆନ୍ତୁ ଲିଙ୍କ୍ରୁ ଅର୍ଡ଼ର କରନ୍ତୁ ମୁଁ କେବେଠୁ ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି ହଁ କ'ଣ କହୁନ ଯେବେଠୁ ତମକୁ ଦେଖିଛି ମୋତେ କାହିଁକି ଜାଣେ ବହୁତ ଆପଣାର ଲାଗେ ଆଉ ଲାଗେ ଯେମିତି ଆମର ସମ୍ପର୍କ ଯୁଗ ଯୁଗର ନାଇଁ ନାଇଁ ତନୁ ମୁଁ ତମକୁ ସତରେ ବହୁତ ଭଲ ପାଏ ଆଇ ଲଭ୍ ୟୁ ଆଚ୍ଛା ଠିକ୍ ଅଛି ତମେ ମୋତେ ତାହେଲେ ଭଲ ପାଅ ନା ସତରେ ବହୁତ ଭଲ ପାଅ ତାହେଲେ ମୁଁ ଯଦି ଗୋଟେ କାମ କରିବା ପାଇଁ କହିବି ତ କରିବୁ ଦେଖ ସେଠି ସେ ତୁକ ଗୁଡ଼ାକ ବି ମୋତେ ଅନାଉଛନ୍ତି ସେ ବି ପୁଣି ପୁରା ଖରାପ ନଜର ଆଉ ତମେ ଯଦି ମୋ ବୟଫ୍ରେଣ୍ଡ ହବ ତେବେ ଏସବୁ ଦେଖି କ'ଣ ସହିପାରିବ ବିଲକୁଲ ସହିପାରିବିନି ତାହେଲେ ଯାଅ ତାଙ୍କୁ ସାବାଡ କରିକି ଆସ ବାଇକ୍ ଏମିତି ଆଇଲା
ଏଇ ତମେ ତିନିଟା ବାଳୁଙ୍ଗ ମୋ ଗର୍ଲଫ୍ରେଣ୍ଡକୁ କ'ଣ ପାଇଁ ଅନଉଛ? ତୋ ଗର୍ଲଫ୍ରେଣ୍ଡ ଲୁଲା ତୋର ବି ପୁଣି ଯିଏ ହେଲେଣି ତାହେଲେ ଆମରି ଭାଗ୍ୟଟା କାଲି ଖରାପ ହବ। ଅଧିକ କଥା କୁହନି, ମୋ ଗର୍ଲଫ୍ରେଣ୍ଡକୁ ଯାଇକି ସରିକୁ ନହେଲେ ଛାଡ଼ିବିନି ମୁଁ। କ'ଣ କହିଲୁ? ସରି ମତେ ବହୁତ ମାରିଲେ। ତମେ ନିଜେ ସେମାନଙ୍କ ପାଖରୁ ମାଡ ଖାଇକି ଆସୁଛ ଆଉ ସେଥିରେ ପୁଣି ମୋ ବୟଫ୍ରେଣ୍ଡ ହବ। ମୁଁ ଟିକେ ଆସେ ତୁକାର ଦେଖନା ପୁରା ମା ନେଇଛି। ତମେ ଟିକେ ଲାଇନ ଦେଇକି ଆସେ। Hi handsome, myself Swatika. Hey, I'm talking to you. Baby child. How dare he? ମୋ ସହିତ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ଛାଡ଼ିବିନି ଆକୁ। ଓହୋ, ଡୋଣ୍ଟ ୱରି, ତାକୁ ଟିକେ ଆଡ଼ଭାନ୍ସ ଡୋଜ୍ ଦରକାର। ତୁ ଦେଖ ମୁଁ ଏବେ କ'ଣ କରୁଛି। ହାଇ ଗାଇ, ଆଜି ଫାଇନାଲି ସେଟିଂ ହବ ଯାହା ଲାଗୁଛି। ୱାଓ, ତମେ ମାନେ କେତେ ଇଣ୍ଟରେଷ୍ଟିଂ ୟାର। ହେଲେ ରେଷ୍ଟୁରାଣ୍ଟରେ କିଛି ବୋରିଂ ଲୋକ ବି ଅଛନ୍ତି ଯେମିତିକି କିଛି ଭଲ କଲାନି। ସେ ବହୁତ ଆଟିଚ୍ୟୁଡ଼ ଦେଖୁଛି, ଛାଡ଼ିବିନି ତାକୁ। ଆଜି ଯାଏ ମୋତେ କେବେ ବି ଏତେ ଇନସଲ୍ଟ ଫିଲ୍ ହେଇନି। ଜାଣିପାରୁନି ରାଗ କାହା ଉପରେ ଶୁଛି। ଗୋଟେ କାମ କରୁନି, ତୋ ପୁରୁଣା ୱେରେ ସେ ୱେଟର ଉପରେ ସବୁ ରାଗ ଶୁଝୁ। ସତକି ଥାଉ, ତୋ ପକେଟରେ କେତେ ପଇସା ଅଛି କାର୍ଡ? ବେଶୀ କଥା କହିଲେ ତୋ ମ୍ୟାନେଜରକୁ ଡାକିକି ଚାକିରିରୁ ବାହାର କରିଦେବି। ମ୍ୟାଡ଼ାମ, ମୋ ପାଖରେ କିଛି ବି ନାହିଁ। କାହିଁକି ବିଚାରଟା ହଇରାଣ କରୁଛନ୍ତି ମ୍ୟାଡ଼ାମ? ସେ ତ କହୁଛି କିଛି ଭୁଲ କରିନି, ତାପରେ ବି ସେ ଆପଣଙ୍କୁ ସରି କହୁଛି। ସରି କହିଲେ ତ କ'ଣ ହେଲା? ତୁ ଆମ ମେଟରେ ମୁଣ୍ଡ ଖେଳା। ଦେଖନ୍ତୁ ମ୍ୟାଡ଼ାମ, ଛୋଟ କଥାକୁ ବଢ଼ାନ୍ତୁ, ତାକୁ ତା ପଇସା ଫେରେଇ ଦିଅନ୍ତୁ। ମ୍ୟାଡ଼ାମ, ମୁଁ ଆପଣଙ୍କୁ କହୁଛି, ଭଲରେ କହିଲି ଶୁଣିଲେନି, ସେଥିପାଇଁ ଛଡ଼େଇବାକୁ ବାଧ୍ୟ ହେଲି। ଆମ ସରି, ନିଅ ତମ ପଇସା, ଯାଅ ତମ କାମ କର। ହଁ ସାର୍, ହଁ ହଁ, ମୁଁ ଯାଇକି ପହଞ୍ଚୁ। ଆଜ୍ଞା, ହଁ। ହାଉ ଡେୟାର ୟୁ, ମୋ ଦେହରେ ହାତ ବଜାବେ ତ ସାହସ କେତେ ହେଲା ବେ? ଆମ ସରି ମ୍ୟାଡ଼ାମ, ଭୁଲରେ ବାଜିଗଲା। କିଛି ଭୁଲରେ ନୁହେଁ, ତୁ ଜାଣିଶୁଣି ବଜେଇଛୁ। ଆଉ କ'ଣ, ହୋଟେଲରେ ସେ ୱେଟରକୁ ବଞ୍ଚେଇ ନିଜକୁ ବହୁତ ହିରୋ ଭାବୁଛୁ ନାଇଁ? ଆଉ ଏଠି ଜାଣିଶୁଣିକି ମୋତେ ହାତ ବି ବଜେଇଲୁ। ଦେଖନ୍ତୁ ମ୍ୟାଡ଼ାମ, ବେକାର ଯୁକ୍ତି କରନ୍ତୁନି, ଆପଣମାନେ ବି ଜାଣିଛନ୍ତି ମୋର କିଛି ବି ଭୁଲ ନାହିଁ।
ହୋଟେଲ ଥିଲା ବେଳଠୁ ହିଁ ସେ ମୋତେ ହଇରାଣ କରୁଛି ଆଉ ମୋତେ ବହୁତ ଖରାପ ନଜର ବି ଅନଉଥିଲା ଆଉ ତଳେ ଆସିକି ଜାଣିଶୁଣିକି ମୋ ଦେହରେ ହାତ ବି ବଜେଲା ନାଇଁ ନାଇଁ ସେ ମିଛ କହୁଛନ୍ତି ମୁଁ ସେମିତି କିଛି ବି କରିନି ଗାଡ଼ି କାଢ଼ିଲା ବେଳେ ଭୁଲ ବାଜିଗଲା ଆଉ ତା ପାଇଁ ମୁଁ ସରି ବି କହିଛି ଖରାପ ଲାଗୁନି ଝିଅ ଝିଅ ମାନଙ୍କୁ ତମେ କଣ ପାଇଛ ସେମାନେ କଣ ଖେଳ ନା ଦିନ ଦୁଇ ପରେ ପବ୍ଲିକ ପ୍ଲେସରେ ବି ହାତ ମାରିଦେଉଛ ଏତେ ସାହସ ତମର ଆରେ ଝିଅ ମାନେ ରାତିରେ ତ ବାହାରି ପାରୁନଥିଲେ ଏବେ ତୁମ ଭଳି ରାକ୍ଷସ ମାନଙ୍କ ପାଇଁ ସେମାନେ ଏବେ ଦିନରେ ବି ବାହାରି ପାରିବେନି ତୁ ଚିନ୍ତା କରନି ମା ମୁଁ ତ ସହିତ ଅଛି ଏ କଥା ମୁଁ ମହିଳା କମିଶନରେ ନେଇକି ପକେଇବି ଆଉ ଏ ଛୁଆ ନିହାତି ଜେଲ୍ ହଁ ମୁଁ ତମ ସପୋର୍ଟରେ ଅଛି ତମ ଭାଉଜଙ୍କ ସହ ସେ ଖରାପ ବ୍ୟବହାର କରୁଛି ଏବେ ତାକୁ ଛାଡ଼ିବାନି ଆମେ ସବୁ ତମ ସପୋର୍ଟରେ ଅଛୁ ହଁ ତମ ସପୋର୍ଟରେ ଅଛୁ ହଁ ଆମେ ତମ ସପୋର୍ଟରେ ଅଛୁ ଦେଖିଲୁ ତ ଗର୍ଲସ ପାୱାର ସମସ୍ତେ ଏବେ ଆମ ସପୋର୍ଟରେ ଆଚ୍ଛା ୟାର ଏତେ ସାହସ ପବ୍ଲିକ ପ୍ଲେସରେ ବି ଏମିତି କାମ କରୁଛି ହ୍ୟାଲୋ ମିଷ୍ଟର ଇଏ ଛତ୍ରା ନୁହନ୍ତି ଇଏ ଏରିଆର ଏସ୍ପି ମିଷ୍ଟର ସିଦ୍ଧାନ୍ତା ପରିଚୟଟା ପଛରେ ଦେବ ଆଗ ମ୍ୟାଡ଼ାମଙ୍କର ଏଫ୍ଆଇଆର୍ଟା ନୋଟ୍ କର କ'ଣ ମ୍ୟାଡ଼ାମ ଚୁପ୍ ହେଇଗଲେ ହଉ କିଛି ପ୍ରୁଫ୍ ନାହିଁ ବୋଧେ ହେଲେ ଆପଣମାନେ ଭୁଲ ବୋଲି ମୋ ପାଖରେ ସଲିଡ୍ ପ୍ରୁଫ୍ ଅଛି ଦେବି ସେ ଉପରକୁ ଦେଖନ୍ତୁ ସେ ସିସିଟିଭିରେ ସବୁ ପ୍ରୁଫ୍ ଅଛି ଏବେ ଚାଲନ୍ତୁ ପୋଲିସ ଷ୍ଟେସନ ସେଇଠି ଜଣାପଡ଼ିଯିବ କିଏ ଠିକ୍ ଆଉ କିଏ ଭୁଲ ଆରେ ଆପଣମାନେ କାହିଁ ଛିଡ଼ା ହେଲେ ଆପଣମାନେ ବି ଚାଲନ୍ତୁ ପୋଲିସ ଷ୍ଟେସନ ସେଇଠି ଜଣାପଡ଼ିବ ଆପଣମାନେ ଏବେ ବି କାହା ସପୋର୍ଟରେ ଆରେ ପବ୍ଲିକ କାମ ହିଁ ତ ସେଇଆ ଯେଉଁଠି ତାମସା ଦେଖିକି ଚାଲି ଆସିବେ ଆହୁରି ଭୁଲ ଲୋକକୁ ସପୋର୍ଟ କରିବେ ଠିକ୍ ଲୋକକୁ ନିଚା ଦେଖେଇବେ କାହିଁକି ନା ଏମାନେ ଝିଅ ନା ଏମାନେ କେବେ ଭୁଲ ହେଇପାରିବେନି ଆଉ ତାର ଫାଇଦା ତମମାନେ ଉଠେଇବ ଏମିତି ଖାଲି ଗୋଟେ କେସ୍ ନୁହଁ ଏମିତି ବହୁତ ଗୁଡ଼ା କେସ୍ ଅଛି ନିରୀହ ଜମାଟୋ ବୟ ଉପରେ ମିଛ ଆରୋପ ବିଚ୍ ରାସ୍ତାରେ ସେ ଅଟୋବାଲାକୁ ନିର୍ଧୁମ ମାଡ଼ ତାପରେ ବି ସେ ଚୁପ୍ ରହିଲା କାହିଁକି ନା ତା ସପୋର୍ଟରେ କେହି ନଥିଲେ ଆଜି ମୋ ଅବସ୍ଥା ବି ଠିକ୍ ସେଇଆ ହେଇଥିଲା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଠିକ୍ ଲୋକକୁ ସପୋର୍ଟ କରନ୍ତୁ ସବୁ କ୍ଷେତ୍ରରେ ଝିଅମାନେ ଠିକ୍ ନଥାନ୍ତି ଆଉ ତମମାନେ ଝିଅ ପିଲା ହେବାର ଫାଇଦା ଉଠାଅ ନିରୀହ ଲୋକମାନଙ୍କୁ ଏମିତି ଅତ୍ୟାଚାର କରନି ଏଇଟା ତମ ପାଇଁ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ନିଂ ନେକ୍ସଟ ଟାଇମ୍ ହେଲେ ହାଜତ ଭିତରେ ପୁରେଇଦେବି କାହିଁକି ନା ଆଇନ ପୁଅ ଝିଅ କିଛି ମାନେନି ମାଇ ଗିଫ୍ଟ ହଁ ଗାଇଜ୍ ମୁଁ କହୁଥିଲି ସି ବ୍ରିଜ୍ ଫେସ୍ ୱାଶ୍ ମାନେ ସେ ଯେଉଁ କମ୍ବୋ ପ୍ରଡ଼କ୍ଟ ବିଷୟରେ ସେଇଟା ଆପଣ ନିହାତି ଅର୍ଡ଼ର କରନ୍ତୁ ମୋ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି